ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ ପୁଣି ନମସ୍କାର ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଶା କରୁଅଛି ଆପଣମାନେ ପ୍ରତ୍ୟେକ ସମସ୍ତେ ଭଲରେ ଥିବେ, ପୁଣି ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଆଜି ଆମମାନେ ଗୋଟେ ବିଷୟ ଚିନ୍ତା କରିବା। ଯାହା ଚିନ୍ତା କରିବା ତାହା ଆପଣମାନେ, ମୁଁ ଯାହା ଥମ୍ବନେଲ୍ ଦେଇଛି ସେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଲେଣି। ତଥାପି ମଧ୍ୟ ଯଦି ଆପଣମାନେ ବାଇବଲ ପାଠକ, ତେବେ ବାଇବଲ ପଢ଼ନ୍ତୁ ଏବଂ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯାହା ଦେଇଛି ଅପସନ୍ ଏ, ଅପସନ୍ ବି, ଅପସନ୍ ସି, ଅପସନ୍ ଡି। ଆଜିର ପ୍ରଶ୍ନ ହେଉଛି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ଜଣାଇବା ବା କମେଣ୍ଟ ବକ୍ସରେ ସଠିକ୍ ପ୍ରଶ୍ନର ଉତ୍ତର ନିଶ୍ଚିତ ଲେଖି ପଠାଇବେ। ଏବେ ଆମେ ଜାଣିବା ଯେ ଆମମାନଙ୍କର ଜ୍ଞାନ ନିଶ୍ଚିତ କି ନାହିଁ। ତାହା ହେଉଛି ପ୍ରଶ୍ନ। ଆପଣମାନଙ୍କ ସମ୍ମୁଖରେ ପ୍ରଶ୍ନ ଲେଖିଦେଇଛି, ତଥାପି ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ପ୍ରଥମେ ସେ କାହାକୁ ଆହ୍ୱାନ କରିଥିଲେ? ସଦାପ୍ରଭୁ ପ୍ରଥମେ କାହାକୁ ଆହ୍ୱାନ କରିଥିଲେ? ଯାହା ଅପସନ୍ ରହିଛି ସେ ଅପସନ୍ ଅନୁସାରେ କେଉଁ ଏ, ବି, ସି, ଡି এই ଚାରିଟା ଅପସନ୍ ମଧ୍ୟରେ କେଉଁ ଅପସନ୍ ଆପଣମାନେ ଚୁଜ୍ କରୁଛନ୍ତି? ଆପଣମାନେ ବାଇବଲ ପାଠକ, ତେବେ ନିଶ୍ଚିତ ଠିକ୍ ଅପସନ୍ଟା ଆପଣମାନେ ଚୁଜ୍ କରିବେ ଏବଂ ସେ ଯାହା ପ୍ରଶ୍ନ ରହିଛି ଠିକ୍ ପ୍ରଶ୍ନର ଉତ୍ତର ଆପଣ ଲେଖିକି ନିଶ୍ଚିତ କମେଣ୍ଟ ବକ୍ସରେ ଉତ୍ତରଟି ଲେଖିକି ପଠାଇବେ। ଏବଂ ଆମେ ଜାଣିବା ଯେ ସମସ୍ତେ ଯେ ପ୍ରଭୁ କାହାକୁ ପ୍ରଥମେ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ ତୁମେ ତୁମର ସମସ୍ତ ଜ୍ଞାତି କୁଟୁମ୍ବ ପରିତ୍ୟାଗ କରି ମୁଁ କେଉଁ ଦେଶ ମୁଁ ତୁମକୁ ଦେବା ପାଇଁ ଯାଉଛି ସେହି ଦେଶକୁ ଚାଲି ଆସ ବୋଲି ସଦାପ୍ରଭୁ କାହାକୁ ଆହ୍ୱାନ କରିଥିଲେ। ଆପଣମାନେ ବାଇବଲ ପଢ଼ିବେ ଏବଂ ସଠିକ୍ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ପ୍ରତ୍ୟେକଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।